ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଜଣେ ରାଜା ଥିଲେ। ସେ ରାଜା ସବୁବେଳେ ଭାବୁଥିଲେ ଯେ ମୁଁ କାହିଁକି ରାଜା ହେଲି, ପୂର୍ବ ଜନ୍ମରେ ମୁଁ କ'ଣ ହେଇଥିଲି, ଆଉ ମୁଁ ଯେଉଁଦିନ ଜନ୍ମ ହେଇଥିଲି ସେଇଦିନ ବି ଅନେକ ପିଲା ଜନ୍ମ ହୋଇଥିବେ, କିନ୍ତୁ ସେମାନେ କାହିଁକି ରାଜା ହେଲେ ନାହିଁ, ମୁଁ କାହିଁକି ରାଜା ହେଲେ? ଏମିତି ରାଜାଙ୍କ ମନରେ ସବୁବେଳେ ଉଙ୍କି ମାରୁଥିଲା। ଦିନେ ରାଜା ଜଣେ ସାଧୁ ବାବାକୁ ଡାକି ପଚାରିଲେ, କହିଲେ, "ସାଧୁ ବାବା, କହିଲ ଦେଖି, ମୁଁ କାହିଁକି ରାଜା ହେଲି? ମୁଁ ଯେଉଁଦିନ ଜନ୍ମ ନେଇଛି ସେଇଦିନ ବି ଅନେକ ଛୁଆ ଜନ୍ମ ହୋଇଥିବେ, କିନ୍ତୁ ମୁଁ କାହିଁକି ରାଜା ହେଲି? ଆଉ ପୂର୍ବ ଜନ୍ମରେ ମୁଁ କ'ଣ ହୋଇଥିଲି?" ସାଧୁ ବାବା ଜଣକ କହିଲେ, "ମୁଁ କହିପାରିବିନି। ମୁଁ କହିଲେ ଆପଣ ମୋର ମୁଣ୍ଡ କାଟ କରିଦେବେ। କିନ୍ତୁ ଗୋଟେ ଜଙ୍ଗଲରେ ସାଧୁ ବାବା ଅଛନ୍ତି, ତୁମେ ସେଠାକୁ ଯାଅ, ତୁମ ସଠିକ୍ ପ୍ରଶ୍ନର ଉତ୍ତର ସେଠି ହିଁ ପାଇପାରିବ।" ରାଜା ସେଇ ସଙ୍ଗେ ସଙ୍ଗେ ଗଲେ ଜଙ୍ଗଲକୁ। ଜଙ୍ଗଲରେ ଦେଖିଲେ ଜଣେ ସାଧୁ ବାବା। ରାଜା ସେଇ ଜଙ୍ଗଲ ଆଡ଼କୁ ଗଲେ ଏବଂ ସେ ସାଧୁ ଜଣକୁ ପଚାରିଲେ, କହିଲେ, ବାବା ଜଣକୁ ପଚାରିଲେ, କହିଲେ, "ସାଧୁ ବାବା, ମୁଁ ଆପଣଙ୍କ ପାଖକୁ ଆସିଛି, ଆପଣ ଜାଣିପାରୁଥିବେ ଆପଣଙ୍କ ସ୍ମରଣରେ।" ସାଧୁ ବାବା କହିଲେ, "କୁହନ୍ତୁ ରାଜା, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ନା, ଏଇ ବାଟ ଦେଇକି ଯାଆନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ପାଇପାରିବେ।" ଦେଖିଲେ, ରାଜା ଆଗକୁ ଆଗକୁ ଗଲେ। ଦେଖିଲେ ଜଣେ ମାଟି ଖାଉଥିଲେ, ଆଉ ଜଣେ ଅଙ୍ଗାର ଖାଉଥିଲେ। ରାଜା ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ଜଣଙ୍କୁ ଗୋଡ଼ି ଖାଇବାର ଦେଖୁଥିଲେ। ରାଜା ଚତୁର୍ଥ ସ୍ଥାନକୁ ଗଲେ। ଦେଖିଲେ ଦେଖିଲେ ସେ ଯେ ବିଛଣାରେ ପଡ଼ିଥିଲା ଏବଂ ରୋଗ ଶଯ୍ୟାରେ ପଡ଼ିଥିଲା। ରାଜା ସେଇ ସ୍ଥାନକୁ ଗଲେ। କହିଲେ, "ମୁଁ କାହିଁକି ଜନ୍ମ ହୋଇଛି ହୋଇଛି ଆପଣ ଜାଣିଛନ୍ତି?" ସେଇ ରୋଗ ଶଯ୍ୟାର ପିଲାଟି କହିଲା, "ହଁ, ଆମେ ପୂର୍ବ ଜନ୍ମରେ ଆମେ ସବୁ ଭାଇ ହେଇଥିଲେ, କିନ୍ତୁ ଆମକୁ ଜଣେ ସାଧୁ ବାବା ଖାଇବାକୁ ମାଗିଲେ, କିନ୍ତୁ ଆମେ କେହି ବି ଦେଇନଥିଲୁ, ଆପଣ ଦେଇଥିଲେ। ସେଇଥିପାଇଁ ଆପଣ ଏଇ ଜନ୍ମରେ ରାଜା ହୋଇଛନ୍ତି। ଆମେ ଦେଖୁନାହାନ୍ତି, ମୁଁ ଜଣେ ରୋଗ ଶଯ୍ୟାରେ ପଡ଼ିଛି ଏବଂ ଆମର ଆଉ ତିନି ଭାଇ କିଏ ମାଟି, କିଏ ଅଙ୍ଗାର, ଏମିତି ସବୁ ଖାଉଛନ୍ତି। ସେଥିପାଇଁ ଆମେ କେବେ ବି ଗର୍ବିତା କରିବା କଥା ନୁହେଁ।"